ଆପଣ ମାନେ ଜାଣିଛନ୍ତି ଲକ୍ଷ୍ମୀ ବସ୍ ଏବଂ ମୋ ବସ୍ ପାଇଁ ଆମେ ଦୀର୍ଘ ଦିନ ଧରି ସରକାରଙ୍କ ପାଖରେ ବିଭିନ୍ନ ଦାବି ଉପସ୍ଥାପନ କରିଆସିଛୁ। ପାଖାପାଖି 6 ମାସ ହେଲା ଏ ବିଷୟରେ ବହୁତ ଥର ମିଟିଂ ହୋଇସାରିଲାଣି। ଲାଷ୍ଟ ନିଷ୍ପତ୍ତି ହେଲା ଯେ ସରକାର ପ୍ରଥମେ ଆମକୁ ଯେଉଁ 9 ତାରିଖ ଦିନ ଡାକିଥିଲେ 5T ସଚିବଙ୍କ ଅଫିସରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ, ସେଦିନ ସେ କହିଲେ ଯେ କୌଣସି ଗାଡ଼ି ବ୍ଲକରୁ ଜିଲ୍ଲାକୁ ଯିବ ନାହିଁ, ବର୍ତ୍ତମାନ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଚାଲିବ। ଯଦିଓ ଆମର କିଛି ଲସ୍ ହେଉଥିଲା ଆମେ ସେଥିରେ ରାଜି ହୋଇଗଲୁ। ଏଇଟା 30 ତାରିଖ ଯାକେ ଲାଗୁ କରିବା ପାଇଁ କହିଥିଲେ, 30 ତାରିଖ ଯାକେ ଏଇଟା ଲାଗୁ ହେଲା। ତା ଭିତରେ ଆମେ ବସିକି ଗୋଟେ ଆଲୋଚନା କରିବା, କିନ୍ତୁ ଆମେ ଦେଖିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 12 ତାରିଖ ଦିନ ଉଦ୍ଘାଟନ କଲେ, ସେଇ 12 ତାରିଖ ଦିନ ଆପଣ ଦେଖିଲେ ବ୍ଲକରୁ ଚାଲିଲା ଜିଲ୍ଲାକୁ। ଆମେ ପ୍ରତିବାଦ କଲୁ, ଆମକୁ କହିଲେ ଆପଣ ଆମ ସହିତ କହିଲେ କାହିଁ ଚଲେଇଲେ। ଏବଂ ଦ୍ୱିତୀୟ କଥା, 11 ତାରିଖ ଦିନ ରାତିରେ ଗୋଟେ ଭଡ଼ା କମିଗଲା ବୋଲି ଗୋଟେ ନୋଟିଫିକେସନ୍ କରେଇଦେଲେ। ଆମେ କହିଲୁ ଏଇଟା ବି ଆପଣ ଆମ ସହିତ କହିନଥିଲେ ଯେ ଆମର ଗୋଟେ ଭଡ଼ା ଅଛି, ଆଉ ଗୋଟେ ଭଡ଼ା କମେଇଲେ ଆପଣ ତାକୁ ସବସିଡ଼ି ଦେବେ ଲକ୍ଷ୍ମୀ ବସ୍କୁ, ଆମେ ଚାଲିବୁ କେମିତି। କିନ୍ତୁ ସରକାର ତା'ପରେ ଚୁପ୍ ରହିଲେ। ତା'ପରେ ଆମେ ବାଧ୍ୟ ହୋଇକି କାଲି ଯେଉଁ ଜେନେରାଲ ବଡ଼ି ମିଟିଂ ହୋଇଥିଲା, ସେଠି ନିଷ୍ପତ୍ତି ହେଲା ଯେ 20 ତାରିଖରୁ ସାରା ରାଜ୍ୟରେ ବସ୍ ବନ୍ଦ ହେବ। କିନ୍ତୁ ଆମେ ସେଥିରେ ଆକ୍ଚୁଆଲ ଜନସାଧାରଣଙ୍କ ପାଖରେ କ୍ଷମା ମାଗି ନେଉଛୁ। ଆମର ଦଶହରା ପୂଜା ଛୁଟି ବେଳେ ଧର୍ମଘଟ କରିବାର ଉଦ୍ଦେଶ୍ୟ ନଥିଲା। ଆମର ଉଦ୍ଦେଶ୍ୟ ଥିଲା ଯେ ଅନ୍ୟ ଯେଉଁ ଜିଲ୍ଲାମାନଙ୍କରେ 5ଟା ଜିଲ୍ଲାରେ ବର୍ତ୍ତମାନ ଗାଡ଼ି ଚଲେଇବେ ଲକ୍ଷ୍ମୀ ବସ୍, ସେଥିରେ ବ୍ଲକରୁ ଜିଲ୍ଲାକୁ ଚାଲୁ। କିନ୍ତୁ ବ୍ଲକରୁ ଜିଲ୍ଲାକୁ ସେ ଆମକୁ ଆଜି ଡାକିଥିଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ ବ୍ଲକରୁ ଜିଲ୍ଲାକୁ ଚାଲିବ ନାହିଁ ଗଜପତି ଜିଲ୍ଲାରେ କାଲି। ଆମେ କହିଲୁ ତାହେଲେ ଆମକୁ ଗୋଟେ ଲେଖିକି ଦିଅନ୍ତୁ, ଯଦି ଆପଣ ଏକଥା ମୁହଁରେ କହୁଛନ୍ତି ଲେଖିକି ଦିଅନ୍ତୁ। କହିଲେ କାହିଁକି ଆପଣମାନେ ଦାବି କରୁଛନ୍ତି ଲେଖିବା ପାଇଁ? ଆମେ କହିଲୁ ଆପଣ 9 ତାରିଖ ଦିନ ମୁହଁରେ କହିଥିଲେ କିନ୍ତୁ 12 ତାରିଖ ଦିନ ଗାଡ଼ି ଚଲେଇଲେ। ଆମେ କେଉଁ ହିସାବରେ ଆମେ ମାଲିକମାନଙ୍କୁ ଏକଥା ଉଲ୍ଲେଖ କରିବୁ? ଆପଣ ଲେଖିକି ଦିଅନ୍ତୁ, ଆମେ ମାଲିକମାନଙ୍କ ସହିତ ଆଲୋଚନା କରିବୁ ଏବଂ ନିଷ୍ପତ୍ତି କରିବୁ। କିନ୍ତୁ ସେ ଲେଖିକି ଦେଲେ ନାହିଁ, କହିଲେ ଅପେକ୍ଷା କରନ୍ତୁ ଆମେ ଉପରେ ଆଲୋଚନା କରୁଛୁ। ଆମେ ଏପର୍ଯ୍ୟନ୍ତ ସୁଦ୍ଧା ଆପଣ ଚିନ୍ତା କରନ୍ତୁ, ଗୋଟେ ବେଳୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଅପେକ୍ଷା କରୁଛୁ, କୌଣସି ଲେଖା ଆସିଲା ନାହିଁ। ଆପଣ ଯଦି ଲେଖା ନ ଆସିଲା, ଆମେ ଯେଉଁ ଡିକ୍ଲେୟାର କରୁଛୁ ବସ୍ ଧର୍ମଘଟ କାଲିଠାରୁ, କାଲିଠାରୁ ବସ୍ ଧର୍ମଘଟ କଣ୍ଟିନ୍ୟୁ ହେଲା ଏବଂ ଯେଉଁଭଳି ଭାବରେ ବନ୍ଦ ରହିବା କଥା 6ଟାରୁ ସକାଳ 6ଟାରୁ ବନ୍ଦ ରହିବ। କିନ୍ତୁ ଆମର ଆପଣ ମୁଁ ବାରମ୍ବାର କହିଛି ଆମର ଇଚ୍ଛା ନାହିଁ ପୂଜା ଟାଇମ୍, କିନ୍ତୁ ସରକାର ବାଧ୍ୟ କରୁଛନ୍ତି ଆମକୁ ବସ୍ ଧର୍ମଘଟ କରିବା ପାଇଁ। ଯଦି ସରକାର ସାଧାରଣ ଗୋଟେ ଚିଠିଟିଏ ଦେଇଦେଇଥାନ୍ତେ ତାହେଲେ ଏହାର ସମାଧାନ ହୋଇଯାଇଥାନ୍ତା। ସେ ଚିଠିଟା ଗଭର୍ଣ୍ଣମେଣ୍ଟ ପାଖରୁ ଆସିଲା ନାହିଁ, ଆମେ ବାଧ୍ୟ ହୋଇକି ବସ୍ ଧର୍ମଘଟ କରିବୁ। କିନ୍ତୁ ଯେଉଁଟା ଆଗରୁ ନିଷ୍ପତ୍ତି ହୋଇଥିଲା 27 ତାରିଖ ମିଟିଂ ହେବ ବୋଲି, ସେଇ ଚିଠିଟା ଆସିଲା, ସେଥିରେ କୌଣସି ମୋଡାଲିଟି ଠିକ୍ ହେବ ବୋଲି କୁହାଯାଇଛି, କିନ୍ତୁ ବ୍ଲକରୁ ଜିଲ୍ଲାକୁ ଚାଲିବା ପାଇଁ କିଛି ଲେଖା ହେଇନି। ଆମର ଦାବି ହେଉଛି ସାରା ଓଡ଼ିଶାରେ ବର୍ତ୍ତମାନ ବ୍ଲକରୁ ଜିଲ୍ଲାକୁ କୌଣସି ବସ୍ ଚାଲୁନାହିଁ, କୌଣସି ନ ଚାଲୁ। ସମୁଦାୟ ବସ୍ ସେମାନେ କହୁଛନ୍ତି ଆମେ 370-375 ଚଲେଇବୁ, ସେମାନେ 375 ବସ୍ ଓଡ଼ିଶାର ଅନ୍ୟ କେଉଁଠି ଚଳେଇ ପାରିବେ, କିନ୍ତୁ ଆମେ କୁଆଡ଼େ ଚଲେଇବୁ? ସେ 375 ଆମର ହଜାର ହଜାର ବସ୍କୁ ଲସ୍ କରିବ, କାରଣ ଆମ ଭଡ଼ା ଯେତେବେଳେ 15 ଟଙ୍କା ହେଉଛି ତାଙ୍କ ଭଡ଼ା 5 ଟଙ୍କା ହେଉଛି, ତ କେବେ ଚାଲିପାରିବୁନି, ଆମେ କମ୍ପିଟ୍ କରିପାରିବୁନୁ। କିନ୍ତୁ ଯଦି ତାକୁ ଡାକିକି ଆଣିଛନ୍ତି ତାହେଲେ ଆମରି ଭଡ଼ା ସହିତ କମ୍ପିଟ୍ କରନ୍ତୁ, ଆମେ ଚଲେଇବୁ। ସେ ଯେଉଁ ଭଡ଼ା ଆମେ ଯେଉଁ ଭଡ଼ା ନେଉଛୁ ସେ ସେଇ ଭଡ଼ା ନିଅନ୍ତୁ, କିନ୍ତୁ ତାକୁ ସବସିଡ଼ି ଦେଇ ଚଲେଇବେ ଏ ସିଙ୍ଗିଲ ମାଲିକମାନେ କୁଆଡ଼େ ଯିବେ? ଓଡ଼ିଶାରେ ସମୁଦାୟ ମୁଁ ବାରମ୍ବାର କହିଛି 8000 ବସ୍ ମାଲିକ, ଆପଣ 14000 ବସ୍ର ମାଲିକ ହେଉଛନ୍ତି 8000, ଆପଣ ପାଖାପାଖି 1.5 ଲକ୍ଷ କର୍ମଚାରୀ ଡାଇରେକ୍ଟଲି ଚଳୁଛନ୍ତି, ଏବଂ ସେତିକି ନୁହେଁ 4-5 ଲକ୍ଷ ଲୋକ ଏଥିରେ ଚଳୁଛନ୍ତି, ତାଙ୍କ ନିଜେ ଡେ ଟୁ ଡେ ଚଳୁଛନ୍ତି। ଇଏ ଗୋଟେ ବଡ଼ ଇଣ୍ଡଷ୍ଟ୍ରି କଲେ ଅତ୍ୟୁତି ହେବ ନାହିଁ, ଯଦି ଆକୁ ରିସିକ୍ କରିଦେବେ ତାହେଲେ ଏ ଟୋଟାଲ ବୁଡ଼ିଯିବ। କାହିଁକି ନା ସରକାର ଆଗରୁ ମଧ୍ୟ ଏଇଭଳି କରିଛନ୍ତି, ଆପଣ OSRTC ORT ORT ବୁଡ଼ିଗଲା, ସେ କର୍ମଚାରୀମାନେ କୁଆଡ଼େ ଗଲେ ଜଣା ନାହିଁ, 2000 କୋଟି ଟଙ୍କା ତା ଦେହରେ ଖର୍ଚ୍ଚ ହୋଇଗଲା, ରାଜକୋଷରୁ ଚାଲିଗଲା। ତାପରେ ଆସିଲା ଜେ ଏନ୍ ୟୁ ଆର୍ ବସ୍ ଅବସ୍ଥା ଅତି ଶୋଚନୀୟ, ସେ କଟା ହେଇକି ବିକ୍ରି ହେଲା। ଆପଣ ଦେଖିଥିବେ ସେ ବସ୍ ଗୁଡ଼ିକ ସବୁ କଟା ହେଇକି କେମିତି ବିକ୍ରି ହେଲା, ଓଡ଼ିଶାରେ ଦେଖିଲେ ସେ ବସ୍ ଚାଲିପାରିଲାଣି, କୋଟି ଟଙ୍କା ସେ ଲସ୍ ହେଲା। ବିଜୁ ଗାଡ଼ି ସେଇଭଳି ଭାବରେ ଚାଲିଲା ଗଲାଥରକ, ସେ ମଧ୍ୟ କଟା ହେଇକି ବିକ୍ରି ହେଇଗଲା, ଏବଂ ନୂଆ ଗାଡ଼ି କିଣିକି ମ୍ୟୁନିସିପାଲିଟିମାନଙ୍କରେ ଦିଆଗଲା ଟାଉନରେ ଚାଲିବାକୁ, ସେ ମଧ୍ୟ ବୁଡ଼ିଗଲା। ବର୍ତ୍ତମାନ ଆମେ ତ ବୁଡ଼ିବାକୁ ଯାଉଛୁ, ବର୍ତ୍ତମାନ ଯେଉଁ ମୋ ବସ୍ ଚଲାଉଛନ୍ତି ପ୍ରତି ମାସରେ ପାଖାପାଖି 20 ଟଙ୍କା ଲସ୍ କରୁଛନ୍ତି, 12 ଲକ୍ଷ ବର୍ଷକୁ 20 କୋଟି ଟଙ୍କା ଲସ୍ କରୁଛନ୍ତି। ଆମରି ପଇସା ନା କାହା ପଇସା? ଆମେ ତ ସରକାରଠୁ ଟ୍ୟାକ୍ସ ଦେଉଛୁ, ପରମିଟ୍ ନେଉଛୁ, ଆମଠୁ ଏପଟେ ମାଡ଼ କାହିଁ କ'ଣ ପାଇଁ ହେଉଛନ୍ତି? ଏଥିରେ ଗ୍ରାଜୁଏଟ୍ ପିଲାମାନେ ପାଠ ପଢ଼ି ଚଳୁଛନ୍ତି, ତାଙ୍କ ପିଲାମାନଙ୍କୁ ନେଇକି ଏମାନେ କୁଆଡ଼େ ଯିବେ? ଯଦି ଏବେଠୁ ଏକଥା ସରକାର ନ ବିଚାର କରିବେ ଏ ଇଣ୍ଡଷ୍ଟ୍ରି ଟୋଟାଲ ବୁଡ଼ିଯିବ। ଆଉ ଯେଉଁମାନେ ଆସୁଛନ୍ତି ଆଜି ବାହାର କମ୍ପାନୀ ନେଉଛନ୍ତି, ସିଏ ବି ଆଉ ବର୍ଷେ ଦିବସ ପରେ ନଥିବେ, ଗଭର୍ଣ୍ଣମେଣ୍ଟ କେତେ ଦିନ କାଳ ତାଙ୍କୁ ପଇସା ଦେଇ ଚଲେଇବ? ଏଇଟାକୁ ଚିନ୍ତା କରନ୍ତୁ, ଏକ ଭଲ ପାଇଁ ଆମେ କହିଛୁ ଯେ ସିଏ ମଧ୍ୟ ରୁହନ୍ତୁ ଆମେ ରହୁ,
एक पॉलिसी डिसाइड करूँ सी पंचायत भितर चलातु आम ब्लक रु जिला को चलू ताले दिजाक चलिए ताकि मो बस अच्छी ताद गवर्नमेंट बस अच्छी आ भितर किसी पॉलिसी ना चार चार्टा बस केमी एक चलो ओडिशा रे केमी चलो ता भी डिसाइड होनी केवल कौन आम सब विचार करें से कहलु जदि आप लिखिकी आमको नदे आम बस भाई मैंने राजी होना जे जदि आप लिखिकी देवे निश्चित भाव में आम आपको कनसीडर कर लोकों हित दृष्टि मुझे यही रखुनि आप नौ तारिख दिन से कही कौन सी बस चलो नहीं जिलूर ब्लक को एवं नौ तारिख दिन कलापर कौन आप नौ तारिख दिन मालक ब्लक रु जिला चलो ना बोली घोषणा करते आम टी आपठी कहलु जेहेतु जिलूर ब्लक को चल ब्लक रु जिला चलो ना आम धर्मघट प्रत्याहर करदेचु तीस तारिख जाके स्थगित रखाला किंतु बार तारिख दिन चलैली आम आउ कौ भरोसा करूँ आज से कथा उठेलु आम कल जो थर जब आप प्रतिश्रुति रक्षा करते आज बैठक हाँ दरकार ना कि धर्मघट हाँ दरकार ना आम आलोचना कर समाधान करूँ आप थे जिते कहीकि रखी ना पुणी द्वितीय थर कहीकि रखे बोली कौट विश्वास आसो यही परिप्रेक्षी आज सारा आम जो एक्जिक्यूटिव बसला समस्त आज निष्पत्ति कले ना धर्मघट कंटिन्यू करू आम तो मरिया अवस्था आसगले आम कुआड़े जावा जदि सरकार कहीकि पछ घुंचा दौंस आम आगू कौन कर सारा ओडिशार बस भाई मैंने एकाठी होती जनसाधारण पर क्षमा मागुंट एवं भी समय अच्छी सरकार लिखिक दिंतु आम बस धर्मघट विषय प्रत्याहर करने आलोचना करूँ आम सब मेम्बर मैंने का गजपति जिले अच्छे से कथा मुझे जानी तर गजपति जिले में का लक्ष्मी बस चलो कितु आम कहते कौन सी ब्लक रु चलो नहीं जिला को किंतु सतक मिछ आम जानू आम कहल जोटा आप कौन लिखिक दे दिंतु कथा सर जीव से लिखा को राजी नुहति से आज आज धर्मघट बाध्यला जब से सकल होता यू को बस धर्मघट प्रत्याहर हो सारी नहीं आप विचार करूँ जदि सी कथ प्रथम थर रखी था आम द्वितीय थर धर्मघट करा कथा कहीं उठी था मुझे तो कहली सेट मीटिंग में से दिन कही जदि आपत से कथाटा को रखी था आज धर्मघट कथा उठी न था आम तो निजे जवाब देचु तीस तारीख जाए किसी करूँ ना आप सहित आलोचना करूँ आप कहीं डेविएशन कले से कहे ना से भाई आलोचना ही नहीं मुझे मिछ कथा आलोचना होना कालीठू अनिर्दिष्ट काल सका छु अनिर्दिष्ट काल बस धर्मघट चल ना आम तो विचार करुच्चे एवं भी समय अच्छी का सका जाए अपेक्षा करूँ आज कौन सा गवर्नमेंट चाहिए गोटे चिठी लिखी दे पारे आपण मानक आज पचार कौन अच्छी नुआ कथ मुहर कौच चलेबन कि चिठा देव कहीं मना कर कौन तरह लिगल कम्प्लिकेसी अच्छी तुम तो कौच ना आम चलेबुनु आम विश्वास कर चलेबुन से चिठा दी ए लिखिदे कौन होता लिखिदे सांगे सांगे बैठक हो जाता समस्त अच्छा सबुआ एक्जिक्यूट मेम्बर मैंने भुवनेश्वर अच्छा तेल असुविधा कौन से लिखि दौना बोली आज जिदादी पिस्थिति आम बारंबार रिक्वेस्ट करके आप लिखिक दिंतु से लिखिदेक राजी नुंतु से विषय में रात चिठी आई आम समस्त मेम्बर मैंने भुवनेश्वर होती आम डाक विषय आलोचना करूँ जदि किसी चिठी नाला जहाँ अच्छी कालीठार धर्मघट कालीठ से धर्मघट कंटिन्यू कहीं आप आगे कहल पा से आलोचना है आम कहल गोटे लिखित भाव में चाहूँ से कहे लिखित भाव दे हेनी आम जहाँ कौच सत आम कहल आर्थर कही कहीं रही जदि आर्थरक आपड़ कही रखी ना एथर कहले रही बोली कौट विश्वास हे से आम बारंबार कहलु आपड़ जदि प्रथम थर कथा रखि था द्वितीय थर एक उठी न था से ही अनुसार आम तीस तारीख जाए अपेक्षा करूँ ता भितर मोडालीटी ठीक होता जोटा आज चिठी आई सतैश तारीख छब्बीस तारीख मीट हे से अनुसार से विषय आलोचना होता कि आपड़ तो निजे रखि ना आम कहीं कौन समुदाय आपन को कहली चौदह हजार बस कल सकाल बंद रव आठ हजार बस मालिक कर्मचारी होती पखापाखि देढ़ लक्ष आप इनडायरेक्टली अच्छा चार पांच लक्ष समस्ते बेकार हो गए बड़ इंडस्ट्री समस्ते उपरक नहीं रही आमको आमको दुख लगुच आम निजे मुंड माड़ी आज कौच आम लोक मानक हईराण करते जदि राजी न था मुझे धर्मघट के घोषणा कर था से कहले मुझे धर्मघट कर जिला संघ सबू जिला संघ का उपस्थित थे से मैंने कहलापर आम बस धर्मघट कर विश्वास अच्छी सरकार एक कथा को मानि नहीं गोटे चिठी आमको दिंतु जो चिठी फल आम आलोचना करूँ और बस धर्मघट प्रत्याहर करूँ।